ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି, ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ ସିଏ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ ସେ ପ୍ଲାଟଫର୍ମର ଆଜି ଅବିକଳ ନକଲେ ହେଉଛି ବିଜୁ ଜନତା ଦଳ। ଏଠି ବିଜୁ ଜନତା ଏମାନେ ଟିକିଏ ପ୍ରଭାବ ରହୁଛି ସାରା ଭାରତବର୍ଷରେ, ଆମେ ସ୍ୱୀକାର କରୁଛୁ। ଏମିତି ହଁ ହଁ ସିଏ ଗୋଟେ ପେନେଟ୍ରେଟ୍ କରିଯାଇଛନ୍ତି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ, ଯେହେତୁ ସେମାନେ ସଶକ୍ତ ଅଛନ୍ତି ସେଠି ଗ୍ରାଉଣ୍ଡ ଲେବୁଲରେ କାମ କରିବାଟା ଟୁ ଡିଫିକଲ୍ଟ।